ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯିଶୁ ଭାଇ। ତ ଆଜି ସକାଳୁ ସକାଳୁ ଭାଇ ବହୁତ ଥଣ୍ଡା ପଡ଼ୁଛି, ହେଲା କି? ପୁରା କୁହୁଡ଼ି ପୁରା ଚାରିଆଡ଼େ, କ'ଣ କହିବି, ଦେଖିପାରୁଥିବେ, ପୁରା କୁହୁଡ଼ି, ଦେଖାଯାଉନି ରୋଡ଼ ଫୋଡ଼। ସୋ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ତ ଆଜି ଜାନୁଆରୀ ମାସ 1 ତାରିଖ, ସମସ୍ତଙ୍କୁ ସୋ ହାପି ନ୍ୟୁ ଇୟର୍। ତ ସମସ୍ତଙ୍କର ଦିନ ଆଜି ପୁରା ବହୁତ ସୁନ୍ଦର ହଉ। ତ ସମସ୍ତଙ୍କର ଦିନ ଭଲ ପାଇଁ ତ ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରି ଆସିବା ଟାଇମ୍ରେ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟା ଦେଖାଉଛି, ବହୁତ ସୁନ୍ଦର ଦୃଶ୍ୟଟା ଦେଖାଉଛି, ଯାହାକି ଆପଣଙ୍କର ଦିନ ବି ଭଲ ରହିବ। ଆପଣ ଦେଖିଲେ ଆପଣଙ୍କୁ ବହୁତ ଖୁସି ମଧ୍ୟ ଲାଗିବ। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜିନିଷଟି ଦେଖାଉଛି କି ସେ ଦୃଶ୍ୟଟି କ'ଣ ଦେଖାଉଛି, ହେଲା କି? ଭାଇ, ଯେଉଁ ସୁନ୍ଦର ଦୃଶ୍ୟଟା କଥା କହୁଥିଲି, ଦେଖିପାରୁଥିବେ, ଇଏ ହେଉଛି ସେଇ ସୁନ୍ଦର ଦୃଶ୍ୟ। ଇଏ ହେଉଛି ଆମ ଗାଁର ଶିବ ମନ୍ଦିର। ଦେଖିପାରୁଥିବେ, ବହୁତ ଛୋଟ ମନ୍ଦିରଟେ, କଲରିଂ ହେଇନି କି ମାନେ ଶିବରାତ୍ରି ଟାଇମ୍ ଆସିଲେ ତାକୁ କଲରିଂ କରାଯାଏ। ବର୍ଷରେ ଥରେ ମାତ୍ର ଏହାକୁ କଲରିଂ କରାଯାଏ। ତ ଏ ମନ୍ଦିରର ଗୋଟେ ସୁନ୍ଦର ଜିନିଷଟେ ଏଇଆ ଯେ ଏ ମନ୍ଦିର ଗୋଟେ ଛୋଟିଆ କାହାଣୀଟେ ଅଛି। ସେ କାହାଣୀଟି ହେଉଛି, ଯେତେବେଳେ ଏ ମନ୍ଦିରଟି ମାନେ ତିଆରି ହେଇନଥିଲା, ତା ପୂର୍ବରୁ ଏ ଜାଗାଟା ଗୋଟେ ଚାଷ ଜମିଟେ ଥିଲା। ଦେଖିପାରୁଥିବେ, ପୁରା ଚାରିପଟେ ଏବେ ବି ମଧ୍ୟ ସେ ମନ୍ଦିର ପାଖାପାଖି ଚାଷ କରାଯାଇଛି। ମାନେ ଏଠି ଗୋଟେ ବିଲଟେ ଥିଲା। ତାପରେ ଗୋଟେ କୃଷକ କ'ଣ କରିଥିଲେ ନା, ତାଙ୍କ ଜମିଟିକୁ ଚାଷ କରିବା ପାଇଁ ଏଠି ହଳ କରିବା ପାଇଁ ଆସିଥିଲେ। ତ ଯେତେବେଳେ ସେ ହଳ କରୁଥିଲେ, ହଳ କରିବା ଟାଇମ୍ରେ ତାଙ୍କର ଏ ଯେଉଁ ଲଙ୍ଗଳର ମୁଣ୍ଡିଟା ଥାଏ, ଯେଉଁ ମୁନ ଟାଇପ୍ର ଥାଏ, ସେଇଟା କ'ଣ ହେଇଥିଲା ନା ଗୋଟେ ଜାଗାରେ ଲାଗିଯାଇଥିଲା ଆଉ ଯାହାଫଳରେ ଲଙ୍ଗଳଟି ଆଉ ଆଗକୁ ବଢ଼ୁନଥିଲା। ଯେତେବେଳେ ସେ କୃଷକ ଯାଇକି ସେ ଲଙ୍ଗଳଟାକୁ ବାହାର କରିକି ଦେଖିଲେ, ସେଠି ଗୋଟେ ପ୍ରଭୁ ମହାଦେବଙ୍କର ଗୋଟେ ଶିବଲିଙ୍ଗଟେ ଥିଲା। ତ ସେବେଠୁ ଏଇ ମନ୍ଦିର ନାମ କ'ଣ ହେଇଗଲା ନା ଲଙ୍ଗଳେଶ୍ୱର ଦେବ ମନ୍ଦିର। ତ ଏଇ ମନ୍ଦିରକୁ ଆସନ୍ତୁ, ପୂଜା କରନ୍ତୁ ଆପଣ। ସତରେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଶାନ୍ତିଟେ ମିଳିବ। ଆଉ ସକାଳୁ ସକାଳୁ ଶିବ ବାବାଙ୍କର ଦର୍ଶନ ମାନେ ତ ଭାଇ ନୂଆ ବର୍ଷ ପୁରା ଏକ ନମ୍ବର ସେ ବଢ଼ିଆ ସେ କଟିବ, ହେଲା କି? ସେଥିପାଇଁ ହର ହର ମହାଦେବ। ତ ସକାଳୁ ସକାଳୁ ଶିବ ବାବାଙ୍କର ଦର୍ଶନ କରନ୍ତୁ ଏବଂ କ'ଣ କହିବି, ବାବାଙ୍କର ଦର୍ଶନ ହେଲା ମାନେ ଦିନ ତ ଆପଣଙ୍କର ଭଲ ହିଁ କଟିବ। ଆଉ କ'ଣ କହିବି?